ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲିଛି 13ଟି ନଈ। ମଥାନୀଠାରେ ଜଳକା ନଦୀ ବିପଦ ସଙ୍କେତ ଉପରେ ପ୍ରଭାବିତ ହେଉଥିବା ବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍କ ବଂଶଧାରା, ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ମଥାନୀଠାରେ ଜଳକା ନଦୀର ଜଳସ୍ତର 5.7 ମିଟର ଥିବା ବେଳେ ଏଠାରେ ବିପଦ ସଙ୍କେତ ରହିଛି 5.5 ମିଟର। ନରାଜରେ ବିପଦ ସଙ୍କେତ 26.41 ମିଟର ଥିବା ବେଳେ ରାତି 9ଟା ସୁଦ୍ଧା ଜଳସ୍ତର ରହିଛି 22.47 ମିଟର। ବ୍ରାହ୍ମଣୀ ନଦୀର ଜଳସ୍ତର ଜେନାପୁରଠାରେ 19.75 ମିଟର ରହିଛି, ସେଠାରେ ବିପଦ ସଙ୍କେତ ରହିଛି 23 ମିଟର। ତେବେ ବୈତରଣୀ ନଦୀ ବି ଫୁଲିବାରେ ଲାଗିଛି। ଆଖୁଆପଦାଠାରେ ଜଳସ୍ତର ରହିଛି 17.41 ମିଟର, ଏଠାରେ ବିପଦ ସଙ୍କେତ ରହିଛି 17.83 ମିଟର। ଜାମସୁଆ ଘାଟଠାରେ ସୁବର୍ଣ୍ଣରେଖାର ଜଳସ୍ତର ସାମାନ୍ୟ କମି 46.44 ମିଟର ରହିଛି, ଏଠାରେ ବିପଦ ସଙ୍କେତ 49.15 ମିଟର ରହିଛି। କାଶୀନଗରଠାରେ ବାଂଶଧାରା ନଦୀରେ ବିପଦ ସଙ୍କେତ 54.60 ମିଟର ରହିଥିବା ବେଳେ 53.64 ମିଟର ରହିଛି ଜଳସ୍ତର, ଏଠାରେ ଜଳସ୍ତର ବଢ଼ିବା ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳସ୍ତର ଫୁଲିବା ଲାଗିଛି। ଇବ୍ ନଦୀର ଜଳସ୍ତର ବଢ଼ିବା ଲାଗିଛି। ସୁନ୍ଦରଗଡ଼ଠାରେ ବିପଦ ସଙ୍କେତ 222 ମିଟର ରହିଥିବା ବେଳେ 217.28 ମିଟରରେ ପହଞ୍ଚି ଯାଇଛି ଜଳସ୍ତର। ସେପଟେ ବର୍ଷା ବିପାତରେ ରାଜ୍ୟରେ କେତେକ କ୍ଷୟକ୍ଷତି ହୋଇଛି, ତାର ଆସିଛି ପ୍ରାରମ୍ଭିକ ରିପୋର୍ଟ। 53 ବ୍ଲକରେ ପଡ଼ିଛି ପ୍ରଭାବ, ଭାଙ୍ଗିଛି 265 ଘର। ମୋଟ 11 ଜିଲ୍ଲା ପ୍ରଭାବିତ ହୋଇଛି।